ରିଲିଜ୍ ପୂର୍ବରୁ ପଠାନର ଧମାଲ ଭାଙ୍ଗିଲା କେଜିଏଫ୍ ଟୁର ରେକର୍ଡ ରିଲିଜ୍ ପୂର୍ବରୁ ଧମାଲ କଲା ଶାହରୁଖଙ୍କ ଫିଲ୍ମ ପଠାନ ଗୋଟିଏ ପଟେ ବିରୋଧ ଆଉ ଗୋଟେ ପଟେ ଫ୍ୟାନ୍ଙ୍କ ସମର୍ଥନ ପାଇଁ ଚର୍ଚ୍ଚାରେ ରହିଆସିଛି ପଠାନ ମୁଭି ଫିଲ୍ମଟି 25 ଜାନୁଆରୀରେ ରିଲିଜ୍ ହେବ ହେଲେ ଫିଲ୍ମର ଆଡ଼ଭାନ୍ସ ବୁକିଂ ବହୁ ପୂର୍ବରୁ ଆରମ୍ଭ କରି ଦିଆଯାଇଛି ରିପୋର୍ଟ ମୁତାବକ ରିଲିଜ୍ ପୂର୍ବରୁ ଫିଲ୍ମ ସାଉଥ୍ ସୁପରଷ୍ଟାର ୟଶଙ୍କ ଫିଲ୍ମ କେଜିଏଫ୍ ଟୁର ରେକର୍ଡ ଭାଙ୍ଗି ଦେଇଛି ୟୁଏଇ ଜର୍ମାନୀ ଏବଂ ଅଷ୍ଟ୍ରେଲିଆରେ ଫିଲ୍ମର ବୁକିଂ ଜବରଦସ୍ତ ଢଙ୍ଗରେ ଚାଲିଛି ଏ ପର୍ଯ୍ୟନ୍ତ 35,000ରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଛି କେବଳ ଅଷ୍ଟ୍ରେଲିଆରେ 3,000ରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଛି ମୋଟ ଟିକେଟ୍କୁ ମିଶାଇଲେ $1,15,000 ଅଧିକ ମୂଲ୍ୟର ଟିକେଟ୍ ଏ ପର୍ଯ୍ୟନ୍ତ କେବଳ ବିଦେଶରେ ବିକ୍ରି ହୋଇଛି ଏହି ସଂଖ୍ୟା କେଜିଏଫ୍ ଟୁର ଆଡ଼ଭାନ୍ସ ବୁକିଂ ଠାରୁ ଢେର ଅଧିକ ଏହା ବ୍ୟତୀତ ଜର୍ମାନୀ କଥା ଦେଖିବାକୁ ଗଲେ ଜର୍ମାନୀରେ 5 ଦିନରେ ଅପକମିଂ ଓପନିଂ ୱିକେଣ୍ଡ ପାଇଁ ଟିକେଟ୍ ବିକ୍ରି ହୋଇସାରିଛି କେବଳ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ 4,000ରୁ ଅଧିକା ଟିକେଟ୍ ବିକ୍ରି ହୋଇସାରିଛି ଏହି ସଂଖ୍ୟା ଦେଖିବା ପରେ ଲାଗୁଛି ପଠାନ ବହୁତ ସହଜରେ ଦିଲୱାଲିଆର ରେକର୍ଡ ଭାଙ୍ଗିଦେବ ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ପଠାନ ଫିଲ୍ମ ରିଲିଜ୍ ପୂର୍ବରୁ ବିବାଦରେ ରହିଥିଲା ଫିଲ୍ମର ବେସରମ ରଙ୍ଗ ଗୀତକୁ ନେଇ ଅନେକ ହିନ୍ଦୁ ସଂଗଠନ ବୟକଟ ନାରା ଦେଇଥିଲେ ଏମିତିକି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ରାଜ୍ୟରେ ଫିଲ୍ମକୁ ରିଲିଜ୍ ନ କରାଇ ଦେବାକୁ ମଧ୍ୟ ଚେତାବନୀ ଦେଇଥିଲେ ହେଲେ ବିବାଦ ମଧ୍ୟରେ ଟ୍ରେଲର ରିଲିଜ୍ ପରେ ଅନେକ ସମର୍ଥନ ସାଉଁଟିଛି ପଠାନ ଟ୍ରେଲରରେ ଶାହରୁଖ ଖାନଙ୍କ ଜବରଦସ୍ତ ଡାଇଲଗ୍ ଦେଖିବାକୁ ମିଳିଛି ସେହିପରି ଜନ୍ ଆବ୍ରାହମ୍ ଓ ଦୀପିକା ପାଦୁକନ୍ ମଧ୍ୟ ଚମତ୍କାର ଅଭିନୟ କରିଛନ୍ତି ସୂଚନା ଥାଉ କି ଶାହରୁଖ ଖାନ ଦୀର୍ଘ ବର୍ଷ ପରେ ବକ୍ସ ଅଫିସକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ବ୍ୟାକ୍ ଟୁ ବ୍ୟାକ୍ ଅନେକ ଫିଲ୍ମ ଫ୍ଲପ୍ ହେବା ପରେ ଶାହରୁଖ ଖାନ ୱାର୍କ ଫ୍ରଣ୍ଟରୁ ବ୍ରେକ୍ ନେଇଥିଲେ ପଠାନ ଜରିଆରେ ସେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ପ୍ରଶଂସକଙ୍କୁ ଏହି ସିନେମାରୁ ବହୁତ ଆଶା ରହିଛି ତେବେ ଦେଖିବାକୁ ବାକି ରହିଲା ଏ ଫିଲ୍ମ ବକ୍ସ ଅଫିସରେ କି କମାଲ କରୁଛି ବ୍ୟୁରୋ ରିପୋର୍ଟ ନନ୍ଦିଘୋଷ ଡିଜିଟାଲ